ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ସାରା ଓଡ଼ିଶାରେ 110ତମ ଜନ୍ମ ଜୟନ୍ତୀ ପାଳନ କରାଯିବ। ପୋଲସରା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆଜି ଏକ ପ୍ରସ୍ତୁତି ବୈଠକ ହୋଇଥିଲା। ଏଠି ଆମର ପୋଲସରା, ବୁଗୁଡ଼ାରେ ଦୁଇଟି ଜାଗାରେ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ ନିଷ୍ପତ୍ତି ହେଲା, ବୁଗୁଡ଼ାଠାରେ ଏବଂ ପୋଲସରାଠାରେ। ଏବଂ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଏପ୍ରୁଭ୍ ଅନୁସାରେ ଯେଉଁ ଏନ୍ ଏ ସି, ନଗର ଏବଂ ବ୍ଲକର ଯେଉଁ ସଭାପତି, ସମ୍ପାଦକ ଚୟନ ହୋଇଥିଲେ, ସେମାନଙ୍କୁ ବି ଆଜି ସମ୍ବର୍ଦ୍ଧିତ କରାଗଲା। ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜୁବାବୁଙ୍କର ଜୟନ୍ତୀ ଆମେ ପ୍ରତି ବ୍ଲକରେ 500ରୁ ଉର୍ଦ୍ଧ୍ୱ ଲେଖାଏଁ ଲୋକଙ୍କୁ ନେଇ ପାଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ପୋଲସରା ନିର୍ବାଚନ ମଣ୍ଡଳ ସ୍ତରର ପ୍ରତ୍ୟେକ ଜନପ୍ରତିନିଧିଙ୍କ ଉପସ୍ଥିତିରେ ଆମକୁ ଦଳ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା, ଶୁଭେଚ୍ଛା ଜଣାଉଛି। ବିଜୁ ଜନତା ଦଳର ଏହି ଅବସରରେ, ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ନବୀନ ବାବୁ ଆମକୁ ଏ ଗୁରୁ ଦାୟିତ୍ୱ ପ୍ରଦାନ କରିଥିବା ହେତୁ ଆକୁ ଆମେ କିପରି ଭାବରେ ସୁଚାରୁ ରୂପେ ପରିଚାଳନା କରିବୁ ଏବଂ ବିଜୁ ଜନତା ଦଳର ସଂଗଠନକୁ ଅଧିକ ମଜବୁତ କରିବାର ଯେଉଁ ଆଶା ଭରସା ରଖି ମୋ ଉପରେ ତୃତୀୟ ଥର ପାଇଁ ମୋତେ ବିଜୁ ଜନତା ଦଳର ବ୍ଲକ ସଭାପତି ଦାୟିତ୍ୱ ଦେଇଥିବା ହେତୁ ମୁଁ ସମସ୍ତଙ୍କ ନିକଟରେ କୃତଜ୍ଞ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ। ଖଦାଲ ଖଟାଇ, ବିଜେଡ଼ି ବ୍ଲକ ସଭାପତି, ବୁଗୁଡ଼ା। ବିଜୁବାବୁଙ୍କର 110ତମ ଜନ୍ମ ଶତବାର୍ଷିକୀରେ ଯେମିତି ବହୁ ସଂଖ୍ୟାରେ ଯୋଗଦାନ କରି ଆମେ ପାଳନ କରିବା ପାଇଁ ବୋଲି ଆଜି ପ୍ରସ୍ତୁତି ବୈଠକ କରିଥିଲୁ। ଏବଂ ସେ ପ୍ରବାଦ ପୁରୁଷଙ୍କୁ ନେଇ ଯେଉଁ ପ୍ରକାର ବ୍ୟତିବ୍ୟସ୍ତ ଭାବେ ବିରୋଧୀ ଦଳ ବିରୋଧ କରି ଆସୁଛନ୍ତି, ତାକୁ ପରିସମାପ୍ତି କରିବା ପାଇଁ ବୋଲି ଆମେ ଆଜି ସଂକଳ୍ପବଦ୍ଧ, ଯେଉଁଟାକି 5 ତାରିଖ ଦିନ, ମାର୍ଚ୍ଚ 5 ତାରିଖ, ସେଇଦିନ ଆମେ ସମସ୍ତେ ଏକାଠି ହେଇକି ଦେଖାଇ ଦେବାକୁ ଚାହୁଁଛୁ।